ମାସର ଶେଷ ସୋମବାର ସୁରଥ ସୁନାଚାରି ଛକରେ ଥିବା କାଲେଶ୍ୱର ଶିବ ମନ୍ଦିରରେ ଆର୍ଟିଏସ୍ ବୋଲବମ୍ ଭକ୍ତଗଣ ଭକ୍ତ ଶ୍ରୀ ନବରଙ୍ଗ ବାଗ ଶ୍ରୀମାନ କୋକିଲ ସୁନାଙ୍କ ନେତୃତ୍ୱରେ ଶତାଧିକ ଭକ୍ତମାନଙ୍କୁ ପଞ୍ଚଭୋଗ ବଣ୍ଟନ କରି ଧୁମ୍ଧାମରେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭକ୍ତ ଶ୍ରୀ ରାମେଶ୍ୱର ରାଜେନ୍ଦ୍ର କୁଞ୍ଜ ରଘୁ ମିଥୁନ ସଚିତା ମନୋରଞ୍ଜନ ନିରାଧାର ପ୍ରତାପ ରାଜୁ ଆଦି ମୂଲ ଓ ରଞ୍ଜିତ ଆଦି ଭକ୍ତଗଣ ଅଂଶଗ୍ରହଣ କରିଥିଲେ। ଠିକ୍ ସେହିପରି ଭୋଲି ବାବା କମିକ ନୂଆପଡ଼ା ତରଫରୁ ଦେବ କୁନୁ ନାରେନ୍ ଚଷ୍ଟି ଅଗଷ୍ଟି ଚିଣ୍ଟୁ ଖେଡ଼ୁ ବୁନ୍ଦେ ମାଧୁ ଲକ୍ଷେ ପ୍ରୀତମ ରାହୁଲ ଟ୍ରିପୁଲ ବିପୁଲ ଶିକୁଲ ଆଦି ଅନ୍ନ ଭୋଗ ବଣ୍ଟନ କରି ଏ ବର୍ଷର ଶେଷ ସୋମବାର ପୂର୍ଣ୍ଣାହୁତି କରିଥିଲେ। ଘଟଣାସ୍ଥଳରୁ ଜିଲ୍ଲା ସାମ୍ବାଦିକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ ଓ ନ୍ୟୁଜ।